ଯଦି ଅତିଥି ହୋଇ କେଉଁଠି ଗଲେ ଭଲ ଲାଗେ, ମାନ ସମ୍ମାନ ମିଳିଥାଏ, ଆଦର ସତ୍କାର ହୋଇଥାଏ। ପଛରେ ଧୀରେ ଧୀରେ ଆପଣ ନିଜ ଘର ସହ ତୁଳନା କରିବା ଆରମ୍ଭ କରିଦିଅ ଆଉ ନିଜ ଘରକୁ ତୁଚ୍ଛ ମନେ କରିଥାଅ। ଯେଉଁ ଦେଶରେ ଆଦର ନଥାଏ, ଜ୍ଞାନ ନଥାଏ, ଜୀବିକା ସକାଶେ ସୁଯୋଗ ନଥାଏ, ତାହାର ତ୍ୟାଗ କରିବାକୁ ସମସ୍ତେ ଚାହାନ୍ତି। କିନ୍ତୁ ଯଦି ନିଜ ଘର ଅସୁନ୍ଦର ହୋଇଥାଏ, ତେବେ ତାକୁ ତ୍ୟାଗ କରାଯାଏନି, ତାକୁ ହିଁ ସୁନ୍ଦର କରି ଗଢ଼ିବାକୁ ହୁଏ, ଠିକ୍ରେ ସାଜସଜ୍ଜା କରାଯାଇଥାଏ। ଯଦି ଆପଣଙ୍କ ଦେଶରେ ସମ୍ମାନ ନାହିଁ, ଜୀବିକାର ସୁଯୋଗ ନାହିଁ, ତେବେ ଏଥିଲାଗି କେଉଁଠି ନା କେଉଁଠି ଆପଣ ବି ଦୋଷୀ ଅଟନ୍ତି। ଏମିତି ଅବସ୍ଥାରେ ନିଜ ଦେଶକୁ ବିଦେଶର ଦେଶ ସହ ତୁଳନା କରି ଛୋଟ ଭାବନି। ଏଇଠି ଜ୍ଞାନର ବିସ୍ତାର କର, ଏଇଠୁ ଜୀବିକାର ସୁଯୋଗ ବାହାର କର, ଏଇଠି ସମ୍ମାନ ପାଅ। କାରଣ ଅନ୍ୟର ଘର କେତେ ବି ସୁନ୍ଦର ହେଉନା କାହିଁକି, ନିଦ ସର୍ବଦା ନିଜ ଶେଯରୁ ହିଁ ଆସିଥାଏ। ନୀତି ମୋର, ନିୟତି ଆପଣଙ୍କର।